जाऊछु माँ बीणापाड़ी पाला साहित्य संसदर सांस्कृतिक कार्यक्रम। जय जगन्नाथ स्वामी की। सेना दौरे हाजी जाए त्रिलोक सभाद ब्रह्मरु सुबुझि सुन ओम साईनाथ। ब्रह्मरु सुबुझि सुन ओम साईनाथ। सेना दौरे हाजी जाए सेना दौरे हाजी जाए त्रिलोक सभाद ब्रह्मरु सुबुझि सुन ओम साईनाथ। ब्रह्मरु सुबुझि सुन ओम साईनाथ। पवनर प्रतिध्वनि सागर गर्जन मेघर दुन्दुभिर रुचिर कंपन पवनर प्रतिध्वनि सागर गर्जन मेघर दुन्दुभिर रुचिर कंपन परम ब्रह्म जाए सुन परम ब्रह्म जाए सुन शुभे तनिनाद ब्रह्मरु सुबुझि सुन ओम साईनाथ। ब्रह्मरु सुबुझि सुन ओम साईनाथ। ओंकार शब्द ठारू सृष्टिर उत्पत्ति ताहारी गर्भरे पुणी सबुरी समाप्ति। ओंकार शब्द ठारो रुचिर उत्पत्ति ताहारी गर्भरे पुणी सबुरी समाप्ति। सेनादनि काटे सबु सेनादनि कटे सब निस्तब्ध नीरव ब्रह्मरु सुबुझि सुन ओम साईनाथ। ब्रह्मरु सुबुझि सुन ओम साईनाथ। ओम साई राम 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 ओम साई बोल मन आनंद सागरे एक बार हरि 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 बोल। शिक्षार्थी साहित्य दर्शनिक प्राप्ति 90.8
ମାଧ୍ୟମରେ ମୋ ଶ୍ରୋତା ବନ୍ଧୁମାନେ ଶ୍ରବଣ କରୁଛନ୍ତି ଏ ପାଲାକୁ ଆଜ୍ଞା ଶ୍ରବଣ କରୁଛନ୍ତି ସମସ୍ତଙ୍କର ମନୋଭୀଷ୍ଟକୁ ପରିପୂର୍ଣ୍ଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ ଆନନ୍ଦ ସାଗର ଏକବାର ହରି ହରି ବୋଲ মঙ্গল বিধান করন্তু মোর পরমরা চির প্রভু জগন্নাথ ভোর মন আনন্দ সাগরে গোয়া হরি বল হরি হে হরি হে আয়া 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 পতিত পাবন মানা কেতে ପବନ ବାନା ଆଉ କେତେ ବେଳକୁ ଆସିଗଲି ଭବ ନାବଦିଆ କୁଳକୁ ହରି ନାବଦିଆ କୋଳକୁ ପତିତ ପାବନ ବାନା ଆଉ କେତେ ବେଳକୁ ପତିତ ପାବନ ବାନା ଆଉ କେତେ ବେଳକୁ ରୂପିବାର ବୃକ୍ଷ କୋଟି ମାଛ ମୂଳକୁ ରୋକିବାର ବୃକ୍ଷ କୋଟି କାଟୁ ମାଛ ମୂଳକୁ ପୁରେ ଅବକୀର୍ତ୍ତି ହେବ ମୂଳକୁ ହରି ହେବ ମୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ ପତିତ ପାବନ ବାନା ଆଉ କେତେ ବେଳକୁ ଉପସ୍ଥିତ ଆମର ସାହିତ୍ୟ ଅନୁରାଗୀ ସଜ୍ଜନ ପଣ୍ଡିତ ମଣ୍ଡଳୀ ସର୍ବପ୍ରଥମେ ଇଏ 90.8 FM ମାଧ୍ୟମରେ ରେଡିଓ ସ୍ମାଇଲ ମାଧ୍ୟମରେ ଶ୍ରବଣ କରୁଛନ୍ତି ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ବିନମ୍ର ପ୍ରଣାମ ନାଇଁ ଇଏ ସର୍ବପ୍ରଥମେ ଇଏ କଥାବସ୍ତୁକୁ ଏ ସୂଚନା ପ୍ରସାରଣ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ ଯେଉଁ ପାଲା କାର୍ଯ୍ୟକ୍ରମକୁ ଆଗେଇ ଯାଉଛୁ ଦ୍ୱିପଦ ସମ୍ୟକ ଧାରଣା ଦେବି ଆଜ୍ଞା ସୂଚନା ପ୍ରସାରଣ କାର୍ଯ୍ୟକ୍ରମ ଯେଉଁ ସମୟ ଆସି ଆଜ୍ଞା ପହଞ୍ଚି ଯାଇଛି ଆମ ମାନଙ୍କ ମଧ୍ୟରେ ଘଡ଼ି ସନ୍ଧିର ମୁହୂର୍ତ୍ତ ଇଏ କରୋନାର ଭାଇରସ ଯେମିତି ଆଜ୍ଞା ବ୍ୟାପି ଚାଲିଛି ସମଗ୍ର ବିଶ୍ୱକୁ ଆଜ୍ଞା କବଳିତ କରିସାରିଲାଣି ଏ କରୋନା ଭାଇରସ ତେଣୁ ଆଜ୍ଞା ବେଳକୁ ଯଦି ଆମେ ସାବଧାନ ହବା ଇଏ ସରକାରଙ୍କର ଗାଇଡଲାଇନ କି ଆମେ ସମସ୍ତେ ଯଦି ମାନିବା
ତେବେ କରୋନା ଆମର କ୍ଷତି କରିପାରିବ ନା, ନା, ନା ନା। ଆପଣ ମାନେ ଜାଣିଛନ୍ତି ଆଜ୍ଞା ଯୋଉ ପ୍ରବାସୀ ଓଡିଆ ମାନେ ଆଜ୍ଞା ବିଭିନ୍ନ ରାଜ୍ୟରେ ଆଜ୍ଞା ରହୁଛନ୍ତି ରହୁଛନ୍ତି। ସେମାନେ ଆଜ୍ଞା ଯେତେବେଳେ ଫେରୁଛନ୍ତି କେତେକ ଅଛନ୍ତି ଆଜ୍ଞା ସରକାରଙ୍କ ନିକଟରେ ନାମ ପଞ୍ଜୀକରଣ ନ କରି ନାଇଁ ଆଜ୍ଞା ଚୁପକିରି ସେମାନେ ପଳେଇ ଆସୁଛନ୍ତି ଘର ଯଦ୍ୱାରା ଆଜ୍ଞା ନାମ ସେମାନଙ୍କର ପଞ୍ଜୀକରଣ ହେଇପାରୁନାହିଁ ନା। ତେଣୁ ସରକାର ଯୋଉ ପ୍ରୋତ୍ସାହନ ଦେଇଛନ୍ତି ଆଜ୍ଞା ପ୍ରତ୍ୟେକ ଆମର ପଞ୍ଚାୟତରେ ସରପଞ୍ଚକୁ ଯୋଉ ଆଜ୍ଞା ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯାଇଛି ସେମାନଙ୍କ ମାଧ୍ୟମରେ ଯଦି ଆପଣଙ୍କ ଅଞ୍ଚଳରେ ଏ ପ୍ରକାର ଭୁଲ କେହି କରୁଥାଏ ତେବେ ଆପଣ ମାନେ କେବେ ତାକୁ ପ୍ରଶ୍ରୟ ଦେବେ ନା ନିଜ ପରିବାରକୁ ସଂକ୍ରମିତ କରିବା ସଙ୍ଗେ ସଙ୍ଗେ ନାଇଁ ଆମ ସମାଜକୁ ମଧ୍ୟ ଆଜ୍ଞା ସଂକ୍ରମଣ ନିଶ୍ଚିତ କରିବ ତେଣୁ ଆପଣ ମାନେ ବେଳକୁ ସାବଧାନ ହେବେ ଇଏ ଭୁଲ ଯଦି କେହି କରୁଥାଏ ତାକୁ ଆପଣ ମାନେ କେବେ ପ୍ରଶ୍ରୟ ଦେବେ ନାଇଁ 5 ଲକ୍ଷ ଓଡିଆ ଆଜି ଆଜ୍ଞା ଦେଶକୁ ଫେରିବା ପାଇଁ ସେମାନେ ସବୁ ଆଜ୍ଞା ପଞ୍ଜୀକରଣ ନାମ ସବୁ କଲେଣି ସରକାରଙ୍କ ନିକଟରେ ପଞ୍ଜୀକରଣ କରିବେ ସରକାର ଚାହୁଁଛନ୍ତି ସେମାନେ ମଧ୍ୟ ଫେରନ୍ତୁ କିନ୍ତୁ ଆଜ୍ଞା କ୍ୱାରେଣ୍ଟାଇନ ରେ ସେମାନେ ମଧ୍ୟ 14 ଦିନ ରହିବେ ତାପରେ ତାଙ୍କୁ ଆଜ୍ଞା ପରୀକ୍ଷା ନିରୀକ୍ଷା କରାଯିବ ଯଦି ଆଜ୍ଞା ପଜିଟିଭ ନ ବାହାରେ ତେବେ ତାଙ୍କୁ ଆଜ୍ଞା ଘରକୁ ଛଡାଯିବ ପୁଣି ଆଜ୍ଞା ଏ କଥା ଏତିକିରେ ସମାପ୍ତ ନୁହଁ 28 ଦିନ ଯାଏ ପୁଣି ଆଜ୍ଞା ପରୀକ୍ଷା ନିରୀକ୍ଷା କରାଯିବ କିଛି ଲକ୍ଷଣ ନଥାଇ ମଧ୍ୟ ଆଜ୍ଞା କରୋନା ଆପଣ ମାନେ ଜାଣିପାରୁଛନ୍ତି ଆପଣଙ୍କ ନିକଟରେ କରୋନା ଦେଖା ଦଉଛି ଆପଣ ମାନଙ୍କ ପରିବାରରେ ଯଦି ଜଣେ କେହି ଅଧିକ ଦିନ ଧରି ଥଣ୍ଡା ବା ଜ୍ୱରରେ ଆକ୍ରାନ୍ତ ଥାନ୍ତି ନାଇଁ ବା ସର୍ଦ୍ଦି ଥଣ୍ଡା ଜ୍ୱର ତାଙ୍କୁ ହଉଥାଏ ତାଙ୍କୁ ଆଜ୍ଞା ଏକା ରଖିବେ ଏକ ପରିବାରରେ ମିଶେଇକିରି ସେ ରହିବେ ନା କାଳେ ହୁଏତ ଦୈବ ଯୋଗ ବଶତଃ ତାଙ୍କ ନିକଟରେ କରୋନା ପଜିଟିଭ ହୁଏତ ଦେଖା ଦେଇପାରେ ତାଙ୍କୁ ମଧ୍ୟ ଆଜ୍ଞା ଅଲଗା ରଖାଯିବ ଏବଂ ତୁରନ୍ତ ତାଙ୍କୁ ଆଜ୍ଞା ସରକାରଙ୍କର ନିକଟରେ ଆଜ୍ଞା ପଞ୍ଜୀକରଣ କରି ତାକୁ ଆଜ୍ଞା ପରୀକ୍ଷା ନିରୀକ୍ଷା କରାଯିବ ନାଇଁ ତାପରେ ଆପଣ ମାନେ ଜାଣିବେ ଯେ ତାଙ୍କ ନିକଟରେ ପଜିଟିଭ ନାହିଁ ସେ ପରିବାର ସହିତ ମିଳାମିଶା ବରଂ କରିପାରିବେ ତଥାପି ଆପଣ ମାନେ ଯେତେ ଆଜ୍ଞା ଅଲଗା ରହିବେ କରୋନା କେମିତି ଆଜ୍ଞା ପଛେଇଯିବ କେମିତି ହାରିବ ଯେତେ ପର୍ଯ୍ୟନ୍ତ ଆପଣ ଆଜ୍ଞା ଅଲଗା ରହିବେ ନାଇଁ ଯେତେବେଳେ ଆପଣ ବଜାରକୁ ଯାଉଛନ୍ତି ଆଜ୍ଞା ନିଶ୍ଚିତ ସାମାଜିକ ଦୂରତା ରକ୍ଷା କରିବେ 1 ମିଟର ବ୍ୟବଧାନରେ ଆପଣ ରହିବେ ଯେମିତି ଭାବରେ କେହି ଆଜ୍ଞା ଭିଡା ଭିଡି ହେବେ ନା ନିଶ୍ଚିତ ଆଜ୍ଞା ଅତି ଆବଶ୍ୟକ ସାମଗ୍ରୀ ଆବଶ୍ୟକ ନଥିବା ଯାଏ ଆପଣ ମାନେ ବାହାରକୁ ଯାଆନ୍ତୁ ନାହିଁ ଘରର କିଛି ପିଲାମାନେ ଅଛନ୍ତି ଆଜ୍ଞା ଭାରି ସବୁ ଲୋକରା ସେମାନେ ମାନନ୍ତି ନାହିଁ ବିକାଳ ଯେମିତି ହଉଛି ଆଜ୍ଞା ସରକାର ଲକଅପ୍ କରିଛନ୍ତି ସିଏ ଲକଅପ୍ ଆଜ୍ଞା ନ ମାନି ଆଜ୍ଞା ଚାବିକାଠି ନେଇକିରି ଗାଡି କଣ ଟିକେ ଗାଡି ଚାବିଟା ଦେଲ ମୁଁ ଟିକେ ବଜାର ଆଡୁ ବୁଲି ଆସେ ମାଡ ଖାଇବୁ କି କାହିଁକି ମା ଏ ସରକାରଙ୍କ ନିୟମ ଗୁଡାକ କଣ ତୁ ଭୁଲି ଯାଉଛୁ କଣ କରିବି ମା ମତେ ଭଲ ଲାଗୁନି ଆଉ କେତେ ଦିନ ଆଉ ଘରେ ଆରେ ବସିବି ପୁଅ ଭଲ ନ ଲାଗିଲେ ମଧ୍ୟ ଘରେ ରହିବାକୁ ପଡିବ ଖାଲି ଯିବି ଆଇବି ସାଙ୍ଗେ ସାଙ୍ଗେ କଣ୍ଟା ଶୋଇ ରହିବ ଯିବି ଆସି ହଁ ବିଲକୁଲ ଚାବି ଦେଲେ ସିନା ତୁ ଯିବୁ ମୁଁ ତ ଚାବି ଦେବିନି ଆଉ ଘରେ ରହନ୍ତୁ ସୁରକ୍ଷିତ ରହନ୍ତୁ ଆପଣଙ୍କର ଅତି ଆବଶ୍ୟକ ନଥିବା ଯାଏ ଆପଣ କଦାପି ଆପଣ ବାହାରକୁ ଯାଆନ୍ତୁ ନାହିଁ ଗାଡି ନେଇକିରି ବାହାରକୁ ଯାଆନ୍ତୁ ନାହିଁ ନିତ୍ୟାନ୍ତ ଆବଶ୍ୟକ ଯଦି ଅଛି ଆପଣ ସାଇକେଲ ଯୋଗେ ଯାଆନ୍ତୁ ବା ଚାଲି ଚାଲିକା ଯାଆନ୍ତୁ ଆପଣ ଘର ପ୍ରତି ଆପଣ ଯେତେବେଳେ ଯତ୍ନବାନ ହେଇଯିବେ ଆପଣ ପିଲାକୁ ଆପଣ ବୁଝେଇବେ ବାବୁରେ ଆରେ ତୁମେ ବାହାରକୁ କଦାପି ଯିବ ନା ବାହାରକୁ ଗଲେ ସରକାର ଯୋଉ ଲକଅପ୍ କରିଛନ୍ତି ଇଏ ଜନସାଧାରଣଙ୍କର ହିତ ଉଦ୍ଦେଶ୍ୟରେ ଲକଅପ୍ ହେଇଛି ତେଣୁ ତମେ ମାନେ ତାକୁ କେହି ବ୍ୟତିକ୍ରମ କରନା ଆପଣ ଘରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ବୁଝେଇବେ ଯୁଆଡେ ତମେ ବାହାରକୁ ଯାଉଛ ବାରମ୍ବାର ତମେ ହ୍ୟାଣ୍ଡୱାଶ ମାଧ୍ୟମରେ ନାଇଁ ହ୍ୟାଣ୍ଡୱାଶ ମାଧ୍ୟମରେ ହାତକୁ ଧୁଅ ବା ଆମର ସାବୁନ ମାଧ୍ୟମରେ ଭଲ ଭାବରେ ହାତକୁ ଧୌତ କରିକି ଘରେ ପଶ ଧରନ୍ତୁ ଆପଣ ହାଟ ବଜାରକୁ ଯାଇଛନ୍ତି ହାଟ ବଜାରରୁ ଯେତେବେଳେ ଫେରିବେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି ଯୋଉଠାରୁ ସଉଦାଟା କିଣୁଛନ୍ତି ସେ ଲୋକଟା ଯେ ସଂକ୍ରମିତ ନୁହଁ ଏ କଥା ଆମେ କନଫର୍ମ ହେଇପାରିବା ତେଣୁ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ଘରେ ପହଞ୍ଚିଲା କ୍ଷଣି ଆପଣ ଉଷୁମ ପାଣିରେ ହୁଏତ ପରିବା ପତ୍ରକୁ ମଧ୍ୟ ଧୋଇକିରି ଆଜ୍ଞା ତାକୁ ବ୍ୟବହାର କରିପାରନ୍ତି ନହେଲେ ଆପଣ ଘରକୁ ଉଠିବା ଆଗରୁ ଆଜ୍ଞା ହାତ ଧୋଇବାଟାକୁ ଆପଣ ନିଶ୍ଚିତ ପ୍ରଥା କରିବେ ପୁରା କାଳରେ ଆଜ୍ଞା ବନ୍ଧୁ ବାନ୍ଧବ ଯେତେବେଳେ ଆପଣ ମାନଙ୍କ ଘରକୁ ଆସୁଥିଲେ ପ୍ରଥମେ ଆଜ୍ଞା ପାଦ ଧୋଇବା ପାଇଁ ତାକୁ ପାଣିଟା ଦିଆଯାଉଥିଲା ଦେଖନ୍ତୁ ଆଜ୍ଞା ଯୋଉ ପୂର୍ବ ପୁରୁଷ ମାନଙ୍କର କହୁ ମହତ ଚିନ୍ତାଧାରା ଥିଲା ଘର ପଛ ବର ଗଛ ଚର୍ଣ୍ଣବୋଧରେ କେତେ କଥା ଆଜ୍ଞା ଥିଲା କେତେ ମହତ ଚିନ୍ତାଧାରା ଆମର ହିତ ଉଦ୍ଦେଶ୍ୟରେ ସେମାନେ କରିଥିଲେ ଘର ପଛ ବର ଗଛ ବର୍ଣ୍ଣବୋଧରେ ଲେଖା ହେଲା ଆଜ୍ଞା ଘର ପଛ ବର ଗଛ କାହିଁକି ଲେଖା ହେଲା କାହିଁକି ତାଙ୍କ ଘର ପଛରେ କଣ ବର ଗଛଟା ଥିଲା ଘର ପଛରେ ଥିଲା ପାଇଁ ଲେଖା ହେଇଛି ଆଉ ବାପା ସେ କଥା ନୁହଁ ଘର ପଛ ବର ଗଛ ଆଗରେ ଜାଗା ନଥିଲା ଯଦିଓ ଆଜ୍ଞା ନୀତି ଆଦର୍ଶ ପୁରୁଣା କାଳିଆ ନୀତି ଆଦର୍ଶକୁ ଆମେ ମାନି ଚଳିବା ଆମର ହିତ ହିଁ ଆଜ୍ଞା ହିତ ହବ ନାଇଁ ତେଣୁ ଆପଣ ଘରକୁ ଆଜ୍ଞା ସାବଧାନତା ଆପଣ କରନ୍ତୁ ପିଲାଟା ଅବାଗିଆ ହେଇ ଯଦି ବାହାରକୁ ଯାଉଛି ତାକୁ ଆପଣ ଯିବାକୁ ଦିଅନ୍ତୁ ନାହିଁ ଛୋଟ ଛୋଟ ପିଲାମାନଙ୍କୁ ଆଜ୍ଞା ହାତ ଧୌତ କଥା ଆପଣ ମାନେ ବୁଝେଇ ଦିଅନ୍ତୁ ନାଇଁ
ଖାଲି ଏତିକି ନୁହେଁ ବିଭିନ୍ନ ସମୟରେ ଇଏ ପାଠ ପଢା ପିଲାମାନେ ଘରେ ବସି ବସି ସେମାନେ ମଧ୍ୟ ବୋର ହଉଛନ୍ତି ତେଣୁ ତାମାନେ ପାଠ ପଢା ପଢି କରନ୍ତୁ ସରକାର ମଧ୍ୟ ଯୋଜନା କରିଛନ୍ତି ଆଜ୍ଞା ପାଠ୍ୟ ପୁସ୍ତକ ସବୁ ଘରେ ପହଞ୍ଚେଇ ଦିଆଯିବ ତେଣୁ ଆଜ୍ଞା ଟିଭି ମାଧ୍ୟମରେ ମଧ୍ୟ ଆମର ଯୋଉ ଚ୍ୟାନେଲ ମାଧ୍ୟମରେ ଏଫଏମ୍ ଚ୍ୟାନେଲ ଯୋଉ ହେଇଛି 90.8 ଏଫଏମ୍ ରେଡିଓ ସ୍ମାଇଲ ମାଧ୍ୟମରେ ମଧ୍ୟ ଶିକ୍ଷା ପାଇଁ ଗୋଟେ ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ହବ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ପିଲାମାନେ ତାକୁ ଆଜ୍ଞା ଶୁଣିକରି ତାକୁ ମଧ୍ୟ ପାଠ ପଢାରେ ଆପଣ ଲଗେଇବେ ନାଇଁ ତେଣୁ ଆଜ୍ଞା ଟିଭି ମାଧ୍ୟମରେ ଯୋଉ କ୍ଲାସ ହଉଛି ପିଲାମାନଙ୍କର ତାକୁ ଆପଣ ମାନେ ନିରୀକ୍ଷଣ କରିକି ସେ ପାଠ ପଢାରେ ଆପଣ ମାନେ ରହିବେ କଦାପି ଘରେ ବସିବେ ନାହିଁ ଲାପଟପ ମାଧ୍ୟମରେ ହଉଛି ସାର୍ ଲାପଟପ ମାଧ୍ୟମରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଛି ଖାଲି ଏତିକି ନୁହେଁ ଆପଣ ମାନେ ବିଶେଷ ଯତ୍ନବାନ ହେବେ ପ୍ରତ୍ୟେକ ପଞ୍ଚାୟତ ଯଦି ଆଜ୍ଞା ସଚେତନ ହବ ତେବେ ଆଜ୍ଞା ଇଏ ବାହାରୁ ଯୋଉମାନେ ପଳେଇ ଆସୁଛନ୍ତି ଆଜ୍ଞା ଲୁଚି କରି ପଳେଇ ଆସୁଛନ୍ତି ସରପଞ୍ଚକୁ ତ ଦାୟିତ୍ୱ ଦିଆଯାଇଛି ଆଉ ସେଇମାନଙ୍କ ଦ୍ଵାରା ଆମ ସମାଜ ଆଜ୍ଞା ବ୍ୟାପିଯିବ ଯଦି ବାହାରୁ ଯଦି କେହି ସରକାରଙ୍କର ପଞ୍ଜୀକରଣ ନ କରି ନାମଟାକୁ ପଞ୍ଜୀକରଣ ନ କରି ଯଦି ବାହାର ରାଜ୍ୟରୁ ଆଜ୍ଞା ଆମ ରାଜ୍ୟକୁ ପହଞ୍ଚି ଯାଉଛି ପ୍ରତ୍ୟେକ ପଞ୍ଚାୟତ ଯଦି ସଚେତନ ଥିବ ପ୍ରତି ଗ୍ରାମବାସୀ ଯଦି ସଚେତନ ହେବେ ଯେ ପିଲାଟା କାଲି ତା ଘର ଆମର ସାହୁ ଘର ପିଲାଟା କାଲି ରାତିରେ ପଳେଇ ଆସୁଛି ପାଞ୍ଚୁ ଇଏ ତୁ ପରା ଚେନ୍ନାଇ ରେ ଥିଲୁ ନା କଣ ଏରୋ ଭାଇ ହଁ ହଁ ପାଟି କରନି କଣ ଭାଇ ସେଠି ଯୋଉ ପରିସ୍ଥିତି ଭାଇ ସବୁବେଳେ ମାଇକ ରେ ପ୍ରଚାର ହଉଛି ଟିଭିରେ ଦଉଛି ଚେନ୍ନାଇ ନା ଏଇ ଯୋଉ କଲିକତାରେ ଥିଲୁ ନା କଲିକତାରେ ଥିଲି ହଁ କଲିକତାରେ ଥିଲି ଭାଇ ଶୁଣୁ ସାଇକେଲରେ ଆସିଛି ସାଇକେଲରେ 2 ଦିନ ଲାଗିଲା ଭାଇ କଲିକତାରୁ ପହଞ୍ଚିଛି ଚୁପ୍ କିନା ଆସିକି ରାତିରେ କାଲି ଘରେ ପହଞ୍ଚିଛି ଗୋଟେ ଦିନରେ କଲିକତାରୁ ପହଞ୍ଚ ତମେ କହୁଛ 2 ଦିନ ନା ଭାଇ ମୁଁ ଏକା ଲୋକ ଚାଲିଛି ସାଇକେଲ ଟା ବି ସେତେ ସୁବିଧା ମୋର ନୁହେଁ ପୁରୁଣା ହେଇଗଲାଣି ସେକେଣ୍ଡ ହ୍ୟାଣ୍ଡ ଗୋଟେ କିଣିକି ନେଇକି ପଳେଇ ଆସିଛି ଧୀରେ ଧୀରେ ଜଳ ପାଣି ପିଇକି ମୁଁ ଆସ୍ତେ ଆସ୍ତେ ଆସିଛି ଆଉ ରାସ୍ତାରେ ନେଇକି ଇଏ ତ କଣ କାଶିଲାଣି ଭାଇ ଇରେ କାଶ କେତେ ଦିନ ହେଲାଣି ଭାଇ ମଝିରେ ହଉଛି ସେଠି ବି କାଶ ହଉଥିଲା ଭାଇ ବୁଝିଲୁ ଆଉ ନାକରୁ ଥଣ୍ଡା ପାଣି କିଛି ବହିବା ହଁ ସେ କେତେବେଳେ ଥଣ୍ଡା କାଶ ହବା ସଙ୍ଗେ ସଙ୍ଗେ ଯଦି ଆଜ୍ଞା ନିଶ୍ୱାସ ନବାରେ କଷ୍ଟ ଅନୁଭବ ହୁଏ ନିଶ୍ୱାସ ଭାରି ବଳଉଛି ନିଶ୍ୱାସ ଇଏ ହୁଏତ କରୋନାର ଲକ୍ଷଣ ଇଏ ହେଇପାରେ ଆରେ ତ ନାମଟା କଣ ପଞ୍ଜୀକରଣ କରିଛୁ ନା ଭାଇ ମୁଁ ଆଉ କଲି କେତେବେଳେ ମୁଁ ତ ଚୁପିକିନା ପଳେଇ ଆସିକି ଘରେ ରହିଯାଇଛି ଆଉ ଆରେ ଇଏ ଭୁଲ ତୁମେ କରିବ ନା 55 ଯଦିଓ ବାହାରୁ ତୁମେ ଚାଲି ଆସିଛ ପରିବାରଟା ସଂକ୍ରମିତ ହବା ସଙ୍ଗେ ସଙ୍ଗେ ନିଜ ସମାଜ ସଂକ୍ରମିତ ହବ ଗ୍ରାମ ସଂକ୍ରମିତ ହବ ବଜାର ଘାଟ ସବୁ ସଂକ୍ରମିତ ହେଇଯିବ ଆରେ ଘରେ ଛୁଆ ପିଲା ସ୍ତ୍ରୀ ଭଲ ମନ୍ଦ ସବୁ ସଂକ୍ରମିତ ହେଇଯିବେ ନା ଦୂରେଇକି ରହ ଆପଣ ଏ କଥା ଯଦିଓ ଜାଣିପାରନ୍ତି କେବେ ଆପଣ ତାକୁ ପ୍ରଶ୍ରୟ ଦେବେ ନା ଆପଣଙ୍କର ସରପଞ୍ଚଙ୍କ ନିକଟରେ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯାଇଛି ମୁଁ ଏବେ ସରପଞ୍ଚକୁ ଫୋନ କରିବି ନା ନିଶ୍ଚିତ ଲୁଚି ଆସି ଘରେ ରହିଛୁ ଭାଇ ମୁଁ ତ ଜାଣିନି ଭାଇ ତୋ ପରିବାର ସଙ୍ଗେ ସଙ୍ଗେ ଆମର ଯୋଉ ତୋ ପାଖରେ ଘର ଅଛି ଆମେ ତ ରହିବୁ ଭଲରେ ଆଉ ତୁ ପୁରା ଆମକୁ ସଂକ୍ରମଣ କରିଦେଲେ ଆମେ କଣ ଭଲରେ ରହିପାରିବୁ ଭାଇ ମତେ ନେଇ ଚାଲିଲେ ରହ ମୁଁ ଫୋନ କରୁଛି ବର୍ତ୍ତମାନ ଭାଇ ସରପଞ୍ଚଙ୍କ ନିକଟରେ ଶୀଘ୍ର ଆପଣ ଯୋଗାଯୋଗ ସ୍ଥାପନ କରି କ୍ୱାରେଣ୍ଟାଇନ ରେ ତାକୁ ରଖାଯିବ 14 ଦିନ କ୍ୱାରେଣ୍ଟାଇନ ରେ ରହିଲା ପରେ ପରୀକ୍ଷା ନିରୀକ୍ଷା କଲା ପରେ ଆପଣ ମାନେ ଯଦି ଜାଣିବେ ଯେ ପଜିଟିଭ ତାଙ୍କ ନିକଟରେ ନାହିଁ ଏବେ ଯାଇ ତାପରେ ତାଙ୍କୁ ଘରକୁ ଛଡାଯିବ ଏ ଭୁଲ ଆପଣ ମାନେ କରିବେ ତାପରେ ଭଲ ହେଲା ପରେ ସରକାର ତରଫରୁ ସାର୍ କିଛି ସାହାଯ୍ୟ ମିଳିବ କିଛି ସାହାଯ୍ୟ ସହାନୁଭୂତି ମଧ୍ୟ ସରକାରଙ୍କ ତରଫରୁ ମିଳିବ ସେଥିପାଇଁ ଆପଣ ମାନେ ନିଶ୍ଚିତ ଯତ୍ନବାନ ହେବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମଧ୍ୟ କରାଯିବ ପୁଣି ଆଜ୍ଞା ଖାଲି ଯେ 14 ଦିନ ପରେ ସେ ଘରକୁ ଫେରିଲା ପରେ ପଜିଟିଭ ନାହିଁ ଘରକୁ ଫେରିଲେ ପୁଣି ଆଜ୍ଞା 28 ଦିନ ପରେ ନିଶ୍ଚିତ ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ କିଛି ଲକ୍ଷଣ ନଥାଇ ମଧ୍ୟ ହୁଏତ କରୋନା ଥାଇପାରେ ଏଥିପ୍ରତି ଆପଣ ମାନେ ଯତ୍ନବାନ ହେବେ ନାଇଁ 104 କୁ ଫୋନ କଲେ ସାର୍ ସବୁ ସୁବିଧା ଅଛି ସାର୍ ତେଣୁ ଆପଣ ମାନେ ତୁରନ୍ତ ଇଏ ପ୍ରକାର ଲକ୍ଷଣ ଯଦି କାହାରି ନିକଟରେ ପରିପ୍ରକାଶ ହୁଏ କଣ ତୁ ଫୋନ କରିଦବୁ କି ଫୋନ କରିଛି ତ 104 କୁ ଏବଂ ଆମର ସରପଞ୍ଚକୁ ଫୋନ କରିଛି ମାରିଦେବେ ନାଇଁ ସେ ମତେ ଆରେ ମାରିବେ କଣ ବାପା ହଁ ମତେ ତ ଜଣା ପଡୁଛି ସେ ଲକ୍ଷଣ ପରିପ୍ରକାଶ ହେଲା ମାତ୍ର 104 ରେ ଆପଣ ଫୋନ କରି ଆସ୍ତେ ଏ ଖକାର ତଳେ ପକେଇବୁନୁ ବରଂ ଖାଇଦବୁ ତଳେ ପକେଇବୁନୁ ନିଶ୍ୱାସଟା ବଳଉଛି ଭାଇ ବଳେଇବ ତ ତତେ ସେଇ 104 କୁ ଫୋନ କଲା ପରେ ନିଶ୍ଚିତ ଯୋଗାଯୋଗ ସ୍ଥାପନ ହବ ନିଶ୍ଚିତ ତାକୁ ନେଇ ଆଜ୍ଞା ପରୀକ୍ଷା ନିରୀକ୍ଷା କରାଯିବ ହୁଏତ କ୍ୱାରେଣ୍ଟାଇନ ରଖିବା ପାଇଁ ଆବଶ୍ୟକତା ପଡିଲେ ନିଶ୍ଚିତ ରଖାଯିବ ଦେଶରେ ସାର୍ ଏଇ ଜନସାଧାରଣଙ୍କ ସୁରକ୍ଷା ପାଇଁ এই যে সার মানে কেতে বিপদরে টଳି পড়িଛନ୍ତି ଆମର ପୁଲିସ ବାହିନୀ ମଧ୍ୟ ସତର୍କତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ନାଇଁ ସାମ୍ବାଦିକ ବନ୍ଧୁ ମାନେ ବିଭିନ୍ନ ପ୍ରକାର ସମାଜ ସଂସ୍କାର କେମିତି ସମସ୍ତେ ଆଜ୍ଞା ଜାଣିପାରିବେ ଏ ବାର୍ତ୍ତା ମଧ୍ୟ ନେଇ ପହଞ୍ଚୁଛନ୍ତି ସାରା ବିଶ୍ୱର ଖବର ସେ ଆମକୁ ଜଣାଉଛନ୍ତି ନା ଖାଲି ଏତିକି ନୁହେଁ ଆଜ୍ଞା ଆମର ଯୋଉ ବ୍ଲକ ଷ୍ଟାଫ ମାନେ ଅଧ୍ୟକ୍ଷ ସେମାନେ ମଧ୍ୟ ସଯତ୍ନର ସହକାରେ ସରକାରଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି ତହସିଲଦାର ବନ୍ଧୁ ମଧ୍ୟ ସେମାନେ ମଧ୍ୟ ତାଙ୍କ ଷ୍ଟାଫକୁ ନେଇ ସେମାନେ କେମିତି ସମାଜ ସୁରକ୍ଷା ହବ ସେଥିପାଇଁ ମଧ୍ୟ ଯତ୍ନବାନ ସେମାନେ ହଉଛନ୍ତି ସେଥିପାଇଁ ଆପଣ ମାନେ ନିଶ୍ଚିତ
ତାଙ୍କର ସହଯୋଗର ହାତ ଆବଶ୍ୟକ ସାମ୍ବାଦିକ ମଧ୍ୟ ସାର୍ ନାଇଁ ହଁ। ଏ ଜନସାଧାରଣଙ୍କର ସହଯୋଗର ହାତ ଯଦି ତାଙ୍କ ନିକଟରେ ରହିବ ଆମ ସରକାର ଆମ ସମାଜ ସୁରକ୍ଷିତ ହବା ସଙ୍ଗେ ସଙ୍ଗେ ନାଇଁ ହଁ। ନିଶ୍ଚିତ ଆଜ୍ଞା କରୋନା ହାରିବ ଓଡିଶା ଜିତିବ କରୋନା ହାରିବ ଏ ଭାରତ ଜିତିବ ଭାରତ ଜିତିବ ସମସ୍ତ ପ୍ରକାର ସରକାରଙ୍କର ଗାଇଡଲାଇନ କୁ ଆମେ ମାନିକିରି ଚଳିବା ନାଇଁ ଗାଇଡଲାଇନ କି ମାନିକିରି ଆମେ ଚଳିବା ଏଥିରେ ଆମେ ବ୍ୟତିକ୍ରମ କରିବା ଆପଣ ମାନେ ଯତ୍ନବାନ ହେବେ ପ୍ରଥମ କଥା ହେଲା ଆଜ୍ଞା ହସ୍ତ ଧୌତ କରିବେ ହ୍ୟାଣ୍ଡୱାଶ ମାଧ୍ୟମରେ ହଉ ବା ସାବୁନ ମାଧ୍ୟମରେ ହଉ ଭଲ ଭାବରେ ହାତକୁ ଆଜ୍ଞା ଧୋଇବା ନାଇଁ ବାରମ୍ବାର ଆପଣ ମୁଖରେ ସ୍ପର୍ଶ କରିବେ ନା ଆଖି ନାକ କାନ ମୁଖରେ ହାତକୁ ସ୍ପର୍ଶ କରିବେ ନାଇଁ ଯଦିଓ ବାହାରକୁ ଯାଉଛନ୍ତି ଅତ୍ୟାବଶ୍ୟକ ନ ପଡିଲେ ତ ଆପଣ ଯିବେ ନା ଘରେ ରହନ୍ତୁ ସୁରକ୍ଷିତ ରହନ୍ତୁ ଏ ବାର୍ତ୍ତା ଆଜ୍ଞା ସରକାର ଦେଇଛନ୍ତି ଯଦି ଆଜ୍ଞା ଅତ୍ୟାବଶ୍ୟକ ପଡେ ଯଦି ଆପଣ ବାହାରକୁ ଯାଉଛନ୍ତି ତେବେ ମାସ୍କଟାକୁ ଆପଣ ପିନ୍ଧିକି ନିଶ୍ଚିତ ଯିବେ ମାସ୍କଟାକୁ ପିନ୍ଧିବା ପାଇଁ ଆପଣ ମାନେ କେବେ ଭୁଲିବେ ନା ହୁଏତ ଆପଣଙ୍କୁ କାଶଟେ ହଉଛି ଛିଙ୍କଟେ ହଉଛି ଆପଣ କାଶିବେ ମାସ୍କ ଲଗେଇ କାଶିବା ଛିଙ୍କିବା ଦ୍ୱାରା ସମାଜ ପ୍ରତି ତାର କ୍ଷତି କିଛି ନାହିଁ କାହାରି ଆଉ ସେ କ୍ଷତି କରିବ ନାହିଁ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ନାଇଁ ହସ୍ତକୁ ଧୌତ କରିବେ ବାରମ୍ବାର ଆଖି ପାଟି ନାକ କାନ ୟାକୁ ଆଜ୍ଞା ସ୍ପର୍ଶ କରିବେ ଯଦ୍ୱାରା ହୁଏତ ହାତରେ ଯଦି ଭାଇରସ ଟା ଥାଇପାରେ ତା ହୁଏତ ନିଶ୍ୱାସ ମାଧ୍ୟମରେ ଭାଇରସ ଟା ସଂକ୍ରମିତ ହେଇପାରେ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ଖାଲି ଏତିକି ନୁହେଁ ଆଜ୍ଞା ବଜାର ଘାଟକୁ ଯେତେବେଳେ ଯାଉଛନ୍ତି ସାମାଜିକ ଦୂରତାକୁ ଆପଣ ରକ୍ଷା କରିବେ ନାହିଁ ଅତି କମରେ ଆଜ୍ଞା 1 ମିଟର ବ୍ୟବଧାନ ରଖିବେ 1 ମିଟର ଊର୍ଧ୍ୱ ବ୍ୟବଧାନ ରଖି ଆପଣ ଚଳ ପ୍ରଚଳ କରିବେ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ସରକାରଙ୍କର ଗାଇଡଲାଇନ କୁ ମାନିବେ ଯଦିଓ ସରକାର ଲକଅପ୍ କରିଛନ୍ତି ତେବେ ଅବାଜ୍ଞା ହୋଇ ପିଲାମାନେ ଯଦି ଆଜ୍ଞା ଅବୁଝା ହେଇକି ବାହାରକୁ ଚାଲି ଯାଉଛନ୍ତି ତାଙ୍କୁ ଆପଣ ବୁଝେଇ ସୁଝେଇ ଆଜ୍ଞା ଘରେ ରଖିବେ ଘରେ ରହନ୍ତୁ ସୁରକ୍ଷିତ ରହନ୍ତୁ ତେଣୁ ଆପଣ ମାନେ ଆଜ୍ଞା ବାହାରକୁ ଯିବେ ନା ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଆବଶ୍ୟକ ହୁଏ ଆପଣ ନିଶ୍ଚିତ ବାହାରକୁ ଯିବେ ଯଦି ଆଜ୍ଞା ସରକାରଙ୍କର ଟାଇମ ଅନୁସାରେ ଆଜ୍ଞା ଗାଇଡଲାଇନ ଅନୁସାରେ ଆପଣ ଫେରିକିରି ଆସିବେ ନାଇଁ ଆସିଲା ପରେ ଆଜ୍ଞା କପଡାକୁ ସେଇ ବାହାରେ ଥୋଇବେ କପଡାକୁ ବାହାରେ ଥୋଇବେ ହାତକୁ ଧୌତ କରିକି ତାପରେ ଯାଇ ଘରକୁ ଫେରିବେ ଭଲ ଭାବରେ ହ୍ୟାଣ୍ଡୱାଶ ମାଧ୍ୟମରେ ହାତକୁ ଧୋଇବେ ସାବୁନ ମାଧ୍ୟମରେ ହାତକୁ ଧୋଇବେ ଏ ନିୟମକୁ ଆପଣ ମାନେ ବ୍ୟତିକ୍ରମ କରିବେ ନା ଯଦ୍ୱାରା ଭଗବାନ ବୋଲି ମାନିବାକୁ ପଡିବ ତେଣୁ ଆଜ୍ଞା କରୋନା ଧୀରେ ଧୀରେ ନିଶ୍ଚିତ ଭାବରେ ପଛେଇଯିବ ହାରିବ କରୋନା ଆଜ୍ଞା ଓଡିଶା ଜିତିବ ଭାରତ ଜିତିବ ଏଥିପାଇଁ ମାନେ ଆପଣ ମାନେ ଯତ୍ନବାନ ହେବେ ନାଇଁ ତେଣୁ ଆପଣ ମାନେ ବେଳକୁ ଯଦି ସାବଧାନ ହେବେ ସରକାରଙ୍କର ଗାଇଡଲାଇନ କୁ ମାନିବେ ଏବେ ଆଜ୍ଞା ଇଏ କରୋନା ଆମର କିଛି କ୍ଷତି କରିପାରିବ ପିଲାଙ୍କର ପାଠ ପଢା ପ୍ରତି ଆପଣ ମାନେ ଯତ୍ନବାନ ହେବେ ସିଏ ଆମର ରେଡିଓ ସ୍ମାଇଲ ମାଧ୍ୟମରେ ମଧ୍ୟ ଇଏ କ୍ଲାସ କରାଯାଉଛି ପିଲାମାନଙ୍କର ତାକୁ ଆଜ୍ଞା ଶୁଣିବା ସଙ୍ଗେ ସଙ୍ଗେ ତାକୁ ଅନୁଧ୍ୟାନ କରିବେ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଛୁଆଙ୍କର ପିଲାଙ୍କର ପଢିବା କଥା ମଧ୍ୟ ଆମ ସରକାର ବହି ମଧ୍ୟ ଆଜ୍ଞା ଘରେ ଘରେ ପହଞ୍ଚେଇ ଦିଆଯାଉଛି ସାର୍ ମାନଙ୍କ ଜରିଆରେ ବହି ଘରେ ପହଞ୍ଚୁଛି ନାଇଁ ସେଥିପାଇଁ ଆପଣ ମାନେ ଯତ୍ନବାନ ହେବେ ନାଇଁ ସବୁ ତ ପରୀକ୍ଷା କରିବା ପାଇଁ ତ ଗଭର୍ଣ୍ଣମେଣ୍ଟ ଆମକୁ ରୁଲ କରିଦେଇଛି ତାକୁ ଯଦି ଆମେ ନିୟମ ଭଙ୍ଗ କରିବା ବିପଦ ସ୍ୱାସ୍ଥ୍ୟକର୍ମୀ ମାନେ ଆଜ୍ଞା ଡାକ୍ତର ବନ୍ଧୁ ମାନେ ନର୍ସ ଦିଦି ମାନେ ଯୋଉ ପ୍ରକାର ସେବାରେ ଆଜ୍ଞା ଲାଗିଛନ୍ତି ଦିନକୁ ରାତି ଆଜ୍ଞା ଏକ କରି ଘରେ ନିଜର ସମସ୍ତ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବକୁ ଛାଡି ସମାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମ ରାଜ୍ୟକୁ ଆଜ୍ଞା କରୋନା ମୁକ୍ତ କରିବା ପାଇଁ ପିଲାଛୁଆଙ୍କୁ ଦେଖା କରିବା ପାଇଁ ଯାଇପାରୁନାହାନ୍ତି ଆଉ ଭାରତକୁ କରୋନା ମୁକ୍ତ କରିବା ପାଇଁ ଆମ ସେବାରେ ଲାଗିଛନ୍ତି ମଧ୍ୟ ଆମେ ସହଯୋଗର ହାତ ବଢେଇବା ତାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା ଭଗବାନ ବୋଲି ବିଚାର କରିବା ତାଙ୍କୁ କେହି ମଧ୍ୟ ଆକ୍ଷେପ କରିବା ସେଥିପାଇଁ ଆମେ ମାନେ ଯତ୍ନବାନ ହେବା ତେଣୁ ବେଳକୁ ସାବଧାନ ହେଲେ କଦାପି କରୋନା ଆମର କିଛି କ୍ଷତି କରିପାରିବା ବେଳ ଥାଉ ଥାଉ ଆମେ ସାବଧାନ ହେବା ମନୁଆ ହରି ବୋଲ ବେଳ ଗଡି ଗଲା ରେ ମନୁଆ ହରି ବୋଲ ବେଳ ଗଡି ଗଲା ରେ ଆରେ ସନ୍ଦ ହେଲେ ହଉତି ପାହିବ ରାତି ହେବ କାଲି ରେ ପାହିବ ରାତି ହେବ କାଲି ରେ ମନୁଆ ହରି ବୋଲ ବେଳ ଗଡି ଗଲା ରେ ଆରେ ମନୁଆ ହରି ବୋଲ ବେଳ ଗଡି ଗଲା ରେ ଆରେ ଗୋଟା ଜନ୍ନ ପଡିଛି ପରା ଗୋଟି ଚାଲୁ ରାତିଟା ସାରା ଗୋଟା ଜନ୍ନ ପଡିଛି ପରା ଗୋଟି ଚାଲୁ ରାତିଟା ସାରା ଖାଲି ଘରକୁ ସାରଗ୍ରାମ ଭାବି ଖାଲି ଘରକୁ ସାରଗ୍ରାମ ଭାବି ପୁତି ତର ଦିନ କଲାରେ ମନୁଆ ହରି ବଲ ବେଳ ପଡି ଗଲାରେ ମନୁଆ ହରି ବଲ ବେଳ ପଡି ଗଲାରେ ମଣ୍ଡଳୀ ଶ୍ରବଣ
ଗଡ଼ି ଗଲାରେ ବେଳ ଥାଉ ଥାଉ ନିତ୍ୟ ସାବଧାନ ହେବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ନିକଟରେ ସହଯୋଗ କରିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ସ୍ୱାସ୍ଥ୍ୟ ନିକଟରେ ସହଯୋଗ ରଖିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଘରେ ପହଞ୍ଚିବା ମାତ୍ର ସାବୁନରେ ହାତ ଧୋଇବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଆବଶ୍ୟକ ନ ପଡ଼ିଲେ ବଜାରକୁ ନ ଯିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ବିନା ଆବଶ୍ୟକରେ କେହି ବୁଲାବୁଲି କରିବା ନାହିଁ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଘରେ ଛୋଟ ପିଲାମାନଙ୍କୁ ଦେବାରେ ବୁଝାଇ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ବେଳ ଥାଉ ଥାଉ ବାବୁ ହେବା ସାବଧାନ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ହାରି ବଳି ପୁରୁଣା ଭାତ ଦିଶିବଟି ରାଣ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ମୋଦିଙ୍କର ଭାଷଣକୁ ନିଶ୍ଚୟ ଶୁଣିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ନିର୍ଦ୍ଦେଶ ମାନିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଆମମାନଙ୍କ ନିକଟରେ ସହଯୋଗର ହାତ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ହୋଇଛନ୍ତି ସରକାର ଆମ ପାଇଁ ଚିନ୍ତିତ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ବେଳ ଥାଉ ଥାଉ ଆମ୍ଭେ ହେବା ସାବଧାନ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ନିଶ୍ଚୟ ଭାବରେ ଏ ସମାଜ ସୁରକ୍ଷିତ ହେବ ମନୁଆ ହରିବୋଲ ବେଳ ଗଡ଼ି ଆଗରୁ ଆସିଗଲେ ମନୁଆ ହରିବୋଲ ବେଳ ଗଡ଼ି ଭାବରେ ଭାରତ ସରକାର ମୁକାବିଲା କରିଛି ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ବିଶ୍ୱ ଭାରତ ଅଦ୍ୱିତୀୟ ହେବ ମନୁଆ ହରିବୋଲ ବେଳ କରୁଣାରେ ହାରିଯିବ ଭାରତ ଜିତିବ ମନୁଆ ହରିବୋଲ ବେଳ ଭବନ ବଳକୁ ବଢ଼ାଇ ନ ଦେବା ମନୁଆ ହରିବୋଲ ବେଳ କରୁଣାକୁ କେହି ଆମେ ଭୟ ନ କରିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ବେଳ ସାବଧାନ ହେଲେ ବେଳୁ ସାବଧାନ ହେଲେ କରୁଣା ହାରିବ ମନୁଆ ହରିବୋଲ ବେଳ ଗଡ଼ି ଏକତା ରହିବ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଏହା କହି ଦାସ ବିଜ୍ଞାନୀ ବିଦାୟ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଆପଣମାନଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ପ୍ରଭୁ ଆମର କରୁଣା ନିୟମ ମାନିଛନ୍ତି ମନୁଆ ହରିବୋଲ ବେଳ ମେଘନାଦ ପାତ୍ର ମଧ୍ୟରେ ସ୍ନାନ କରୁଛନ୍ତି ମନୁଆ ହରିବୋଲ ବେଳ ଗଡ଼ି ବାସୀଙ୍କ ପରା ଆରାଧ୍ୟ ଠାକୁର ମନୁଆ ହରିବୋଲ ବେଳ ଗଡ଼ି ନିୟମ ମାନିଛନ୍ତି ପ୍ରଭୁ ଆଜ୍ଞା ଘର ମନୁଆ ହରିବୋଲ ବେଳ ଗଡ଼ି ସେମାନେ କାହିଁକି ବା ବ୍ୟତିକ୍ରମ କରିବା ମନୁଆ ହରିବୋଲ ବେଳ ଆମ ପ୍ରଭୁ ମାନିଛନ୍ତି ଆମେ ନ ମାନିବା ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ସମସ୍ତେ ଆଜ୍ଞା ଜଗନ୍ନାଥଙ୍କ ପ୍ରତିଜ୍ଞା କରିବା ମନୁଆ ହରିବୋଲ ବେଳ ଗଡ଼ି ଜଗନ୍ନାଥଙ୍କ ନିକଟରେ ପ୍ରତିଜ୍ଞା କରିବା ମନୁଆ ହରିବୋଲ ବେଳ ସରକାରଙ୍କର ଗାଇଡଲାଇନକୁ ନିଶ୍ଚୟ ମାନିବା ମନୁଆ ହରିବୋଲ ବେଳ ଆମ ପ୍ରଭୁ ମାନିଛନ୍ତି ଆମେ ବି ମାନିବା ମନୁଆ ହରିବୋଲ ବେଳ ପୂଜା ହୋଇନ କେହି ବାହାରକୁ ନ ଯିବା ମନୁଆ ହରିବୋଲ ବେଳ ଘରେ ରହି ସୁରକ୍ଷିତ ରହିବା ଠିକାଣ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଆଜ୍ଞା କରୁଣା ହାତ ଭାତ ଜିତିବ ଠିକାଣ ମନୁଆ ହରିବୋଲ ବେଳ ଗଡ଼ି ହାତ ଓଡ଼ିଶା ଜିତିବ ଠିକାଣ ମନୁଆ ହରିବୋଲ ଦାସ ବିଜ୍ଞାନୀ ବିଦାୟ ମନୁଆ ଦୟା ରଖିଥିଲେ ପ୍ରଭୁ ସର୍ବମୟ ମନୁଆ ହରିବୋଲ ବେଳ ଗଡ଼ି ଗଲାରେ ଆରେ